ଭାଲ୍ଭ ଥିବା ମାସ୍କ ରୋକିପାରିବନି କରୋନା ଭୂତାଣୁ ସଂକ୍ରମଣ। କୋଭିଡ୍-19 ମୁକାବିଲା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ଏଭଳି ଚେତାବନୀ। ଅଧିକାଂଶ ବ୍ୟକ୍ତି ଭୂତାଣୁକୁ ଶରୀରରେ ପ୍ରବେଶ ନ କରାଇବାକୁ ଏନ୍-95 ମାସ୍କକୁ ଉତ୍ତମ ମନେ କରୁଛନ୍ତି। ଯଦି ସେଥିରେ ଭାଲ୍ଭ ରହିଥାଏ, ତେବେ ଲୋକେ ଏହାକୁ ଅଧିକ ସୁରକ୍ଷିତ ଭାବୁଛନ୍ତି। କିନ୍ତୁ ଭାଲ୍ଭ ଦ୍ୱାରା କରୋନା ସଂକ୍ରମଣକୁ ରୋକିହେବ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ମାଧ୍ୟମରେ ସଚେତନ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ରାଜୀବ ଗର୍ଗ ଡାକ୍ତରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, ଏନ୍-95 ମାସ୍କର ଅନୁପଯୁକ୍ତ ବ୍ୟବହାର ହେଉଛି। ବିଶେଷ କରି ଭାଲ୍ଭ ଥିବା ଏନ୍-95 ମାସ୍କ କରୋନା ରୋକିବା ପାଇଁ ଉପଯୁକ୍ତ ନୁହେଁ। କୋଭିଡ୍-19 ରୋକିବାକୁ ନିଆଯାଉଥିବା ପଦକ୍ଷେପ ପାଇଁ ଏହା କ୍ଷତିକାରକ। ଭାଲ୍ଭଯୁକ୍ତ ମାସ୍କ ପିନ୍ଧିଥିବା ବ୍ୟକ୍ତି ନିଶ୍ୱାସ ଛାଡ଼ିଲା ବେଳେ ଏହା ବାହାରକୁ ସମ୍ପୂର୍ଣ୍ଣ ଭାବେ ଆସିଯାଇଥାଏ। ଯଦି ସମ୍ପୃକ୍ତ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଥାନ୍ତି, ତେବେ ଭାଲ୍ଭ ଦେଇ ଭୂତାଣୁ ବାୟୁରେ ପ୍ରବେଶ କରିଥାଏ। ଫଳରେ ତାଙ୍କ ଆଖପାଖରେ ଥିବା ବ୍ୟକ୍ତି କୋଭିଡ୍-19ରେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏନ୍-95 ମାସ୍କର ଅନୁଚିତ ବ୍ୟବହାର ରୋକିବାକୁ ରାଜୀବ ଗର୍ଗ ଚିଠିରେ ଅନୁରୋଧ କରିଛନ୍ତି। ଗତ ଏପ୍ରିଲରେ ସରକାର ଘରେ ତିଆରି ମାସ୍କ ବ୍ୟବହାର କରିବା ଉପରେ ଏକ ଆଡଭାଇଜରୀ ଜାରି କରିଥିଲେ। ବିଶେଷ କରି କଟନ ବା ସୂତା କପଡ଼ାରେ ତିଆରି ମାସ୍କ ବ୍ୟବହାର କରିବା, ମୁହଁରେ ସମ୍ପୂର୍ଣ୍ଣ ଭାବେ ଫିଟ୍ ହେଉଥିବା ଫେସ୍ କଭର ବାଛିବା, ଏହାକୁ ପ୍ରତିଦିନ ଧୋଇ ସଫା କରିବାକୁ ସଚେତନ କରାଯାଇଛି। ଅନ୍ୟପକ୍ଷରେ ଜଣଙ୍କ ମାସ୍କକୁ ଅନ୍ୟ ଜଣେ ବ୍ୟବହାର ନ କରିବାକୁ ଏହି ଆଡଭାଇଜରୀରେ କୁହାଯାଇଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ଅଲଗା ଅଲଗା ମାସ୍କ ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କରୋନାରୁ ବର୍ତ୍ତିବା ପାଇଁ ଲୋକେ ଏହି ଆଡଭାଇଜରୀ ମାନିବାକୁ କେନ୍ଦ୍ର ପକ୍ଷରୁ ନିବେଦନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଉତ୍କଳ ଭିଜନକୁ। ସେୟାର ଆଉ ଲାଇକ୍ କରିବାକୁ ଭୁଲନ୍ତୁନି।